ଖୁବ୍ ଶୀଘ୍ର ବିଶ୍ୱର ଲୋକପ୍ରିୟ ଇଲେକ୍ଟ୍ରିକ୍ କାର୍ ଟେସ୍ଲା ଭାରତ ଆସିପାରେ। କମ୍ପାନୀ ସହ ସରକାର କରୁଥିବା ଆଲୋଚନା ସକାରାତ୍ମକ ଦିଗରେ ଗତି କରୁଛି। କମ୍ପାନୀ ଆସନ୍ତା ବର୍ଷଠାରୁ ଏହାର କାର୍ଗୁଡ଼ିକୁ ଭାରତକୁ ପଠାଇ ବିକ୍ରି କରିବ। ଆସନ୍ତା 2 ବର୍ଷ ଭିତରେ ଟେସ୍ଲା ଭାରତରେ ଏହାର କାରଖାନା ସ୍ଥାପନ କରିବ ବୋଲି ଜଣାପଡ଼ିଛି। କମ୍ପାନୀ ଗୁଜରାଟ, ମହାରାଷ୍ଟ୍ର କିମ୍ବା ତାମିଲନାଡ଼ୁ ମଧ୍ୟରୁ ଯେକୌଣସି ସ୍ଥାନରେ କାରଖାନା ସ୍ଥାପନ କରିବ। କାରଖାନା ସ୍ଥାପନରେ କମ୍ପାନୀ $200 କୋଟି ନିବେଶ କରିବ। ଭାରତ ଆସିବାକୁ କମ୍ପାନୀ ବହୁଦିନ ଧରି ଉଦ୍ୟମ କରୁଛି।